ବାଣୀବିହାର ଉତ୍କଳ ବିଶ୍ୱବିଦ୍ୟାଳୟ, ଯେଉଁଠି ପାଠ ପଢ଼ି ଅନେକ ବ୍ୟକ୍ତିତ୍ୱ ତିଆରି ହୋଇଛନ୍ତି। କିନ୍ତୁ ଏତେ ବଡ଼ ବିଶ୍ୱବିଦ୍ୟାଳୟର ରୋଷା ଭବନ ଚିତ୍ର ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ, କାରଣ ବାହାରେ ପଡ଼ି ରହିଛି ଶହ ଶହ ଚେୟାର, ଅବ୍ୟବସ୍ଥା ଭିତରେ ଶହ ଶହ ଚୌକି ଖରା ବର୍ଷା ଖାଇ ନଷ୍ଟ ହେଉଛି। ଶିଉଳି ମଧ୍ୟ ଖାଇଗଲାଣି ଚେୟାରଗୁଡ଼ିକ, ଏହା ଉପରେ ମଧ୍ୟ କାହାର ନଜର ପଡ଼ୁନି। କୋଠରୀ ଭିତରେ ହୁଏତ ଥିଲେ ଚେୟାରଗୁଡ଼ିକ ନଷ୍ଟ ହୋଇନଥାନ୍ତା, କିନ୍ତୁ ଏଭଳି ଭାବେ ବାହାରେ ପଡ଼ି ରହିଥିବାରୁ କର୍ତ୍ତୃପକ୍ଷଙ୍କ ଦୂରଦୃଷ୍ଟି ଉପରେ ପ୍ରଶ୍ନ ଉଠାଇଛନ୍ତି ବିଶ୍ୱବିଦ୍ୟାଳୟର ଛାତ୍ର ରଞ୍ଜନ ବଳ। ଏଇଟା ପ୍ରାୟତଃ 6-7 ମାସ ଯେବେ ଆମର ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ଇନାଗୁରେସନ ହୋଇଥିଲା, ତା ପରବର୍ତ୍ତୀ ସ୍ଥିତିରେ ଆଜି ପର୍ଯ୍ୟନ୍ତ ସେ ଚେୟାରଗୁଡ଼ିକ ସେଇଠି ପଡ଼ି ରହିଛି ଏବଂ ସେଇଠି ଖତ ଖାଇଲା ଭଳିଆ ଅବସ୍ଥାରେ ପଡ଼ି ରହିଛି। ତା'ର ପ୍ରତି କର୍ତ୍ତୃପକ୍ଷ ଜମା ମଧ୍ୟ ଦୃଷ୍ଟି ଆକର୍ଷିତ କରୁନାହାନ୍ତି କାହାର, କି କର୍ତ୍ତୃପକ୍ଷ ବି ନିଜେ ଟିକିଏ ଚେଷ୍ଟା କରୁନାହାନ୍ତି ତାକୁ ମାନେ ଉଦ୍ଧାର କରିବାକୁ। ଖରା ବର୍ଷା ଖାଇ ଖାଇ ଆଜି ସେଗୁଡ଼ାକ ନଷ୍ଟ ହୋଇଯିବାକୁ ବସିଛି। ଏ ବାବଦରେ ପ୍ରଶ୍ନ କରିବାକୁ ଚିଙ୍କିଛନ୍ତି ବିଶ୍ୱବିଦ୍ୟାଳୟର ଭିସି ଶ୍ରୀମତୀ ସବିତା ଆଚାର୍ଯ୍ୟ। କହିଛନ୍ତି ଏ ଚେୟାର ସବୁ ଗୋଟିଏ ହଲ୍ରୁ ଆଣି ସେଠାରେ ରଖାଯାଇଛି। ତେବେ ପ୍ରଶ୍ନ ଉଠେ, ଏତେ ସବୁ ଚେୟାର ଖୋଲା ଆକାଶ ତଳେ କାହିଁକି ଏତେଦିନ ଧରି ପଡ଼ି ରହିଲା? କାହିଁକି ବିଭାଗୀୟ ଅଧିକାର ଏହା ଉପରେ ଆକ୍ସନ ନେଲେନି? କାହିଁକି ଅନ୍ୟ କୌଣସି ହଲ୍ରେ ଚେୟାର ଗୁଡ଼ିକୁ ସୁରକ୍ଷିତ ରଖାଗଲା ନାହିଁ? କିଛି ଚେୟାର ନଷ୍ଟ ହେଇନି, ସବୁ ଏଗୁଡା ମିଛ। ଗୋଟେ ହଲ୍ରୁ ବାହାରିକିରି ବାହାରେ ଥୁଆ ହେଇକିରି ଆଉ ଗୋଟେ ଜାଗାକୁ ଯିବ, ସେଇ ଟ୍ରାନ୍ସପୋର୍ଟ ସମୟ ଭିତରେ ବର୍ଷା ହେଇଛି, ତା ଭିତରେ ଗୋଟେ ଏଇଟା ବହୁତ ପୁରୁଣା ତ ବାହାରି ସାରିଛି ନ୍ୟୁଜ, ସେଇ ନ୍ୟୁଜରେ ମୁଁ ଜମା କିଛି ଆନ୍ସର ଦେବିନି। କେବଳ ସେତିକି ନୁହେଁ, ବିଶ୍ୱବିଦ୍ୟାଳୟରେ ଲାଗିଥିବା ଅନେକ ସୋଲାର ଲାଇଟ୍ ଏବେ କାମ କରୁନି। ପୂର୍ବତନ କୁଳପତି ଅଶୋକ କୁମାର ଦାସଙ୍କ ସମୟରେ ଲାଗିଥିବା ଏହି ଲାଇଟ୍ଗୁଡ଼ିକ ବିଦ୍ୟୁତ୍ ଖର୍ଚ୍ଚ କମ୍ କରାଇବା ପାଇଁ ଲଗାଯାଇଥିଲା, ତାହା ମଧ୍ୟ ନଷ୍ଟ ହେବାକୁ ବସିଲାଣି, ଯାହାଦ୍ୱାରା ରାତିରେ ଯିବା ଆସିବା କରିବାକୁ ଭୟ ଲାଗିବା କଥା କହିଛନ୍ତି ପିଜି ଛାତ୍ର ସୁଧାଂଶୁ। ପୂର୍ବତନ ଆମର ଭାଇସ୍ ଚାନ୍ସେଲର ଅଶୋକ ସାର୍ ଥିଲେ, ତାଙ୍କ ପ୍ରତବଧାନରେ ସୋଲାର ଲାଇଟ୍ ବ୍ୟବସ୍ଥା ହିଁ ହୋଇଥିଲା ଏବଂ ତାଙ୍କ ଯିବା ସମୟରେ ଯେଉଁ ଭାଇସ୍ ଚାନ୍ସେଲର ଆସିଲେ ତା ଉପରେ ଜମା ଧ୍ୟାନ ହିଁ ଦେଲେ ନାହିଁ, ଅର୍ଥାତ୍ ବହୁ ଅନେକ ଟଙ୍କା ମଧ୍ୟ ନଷ୍ଟ ବି ହେଲା। ଏବଂ ସୋଲାର ଲାଇଟ୍ ବ୍ୟବସ୍ଥା ଯେମିତି ଉତ୍କଳ ବିଷୟରେ ଯେଉଁ କଳ୍ପନା କରାଯାଉଥିଲା ତାହା ଜମା ବି ହୋଇପାରିନାହିଁ। ଯଦି ରାଜ୍ୟର ସର୍ବପୁରାତନ ବିଶ୍ୱବିଦ୍ୟାଳୟରେ ଏଭଳି ସରକାରୀ ସମ୍ପତ୍ତି ନଷ୍ଟ ହେବ, ତେବେ ଅନ୍ୟ ବିଶ୍ୱବିଦ୍ୟାଳୟମାନଙ୍କର ଅବସ୍ଥା କ'ଣ ହେବ, ତାକୁ ନେଇ ଉଠିଛି ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତି, ପ୍ରମୋଦ ମହାପାତ୍ରଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।